ଧରିଛ। ଏଡ ବଡ ପାଟିରେ ତମକୁ ଚିଲେଇଲେଣି, ଆಯ್ୟା, ତମକୁ ଶୁଭୁନି? ମରିଗଲେ ନା କଣ ବା? ତମେ ଏଇଠି ବସିଲେ ବସ। ତମେ ଗୋଟେ ଏଭଳି ଲୋକ, ଏଇଠି ବସ। ତମେ ଗୋଟେ ଏଡ ବଡ ଟୋକା ହେଇଛ, ମାର୍କେଟ ପଳେଇଗଲ ଯେ ମୋର ଏଡ ବଡ ଇଜ୍ଜତଟା ପୁରା ମାଟିରେ ମିଶିଗଲା। ଛି ଛି, ଏଡ ବଡ ଛେରୁଆ ତମେ। ଗୋସାଇ, କଣ ଗୋଟେ ଚିଲେଇକି ଡାକୁଛ ମତେ? ତମକୁ କେତେବେଳେ ମୁଁ ଚିଲେଇ ଡାକିଲାଣି, ଫୋନ ଲଗାଇ ଦିଆ କରୁଛି, ତମେ କଣ ଫୋନ ଉଠାଉନା? ଆରେ, ମୁଁ ସେ ଗାଦିଟା ସଜାଡୁଥିଲି। ଏଇଟା ଏଇ ଟୋକା ପଲ ଯୋଉ ଅଛନ୍ତି, ସବୁ ଅଳିଆ କରିଛନ୍ତି, ମୁଁ ତାଙ୍କୁ ସଫାସଫି କରୁଥିଲି। ଯାହା ହେଲା ହେଲା, ଆଜି ଯାଇଥିଲୁ ମାର୍କେଟ। ହେଇଠି ମାର୍କେଟ ଭିତରେ ପଶିଗଲା ବେଳକୁ ମୋର ତ ଭେନିଟାକୁ କିଏ ଚୋରେଇ ନେଇଗଲା। ଇଏ କଣ କରିଛନ୍ତି, ଭେନିଟାକୁ ଛଡେଇଲା ବେଳକୁ ସିଏ ଆସି ବହେ ଏଡ ବଡ ଖୋବି ଦେଇ ଗଲା ବେଳକୁ ହେଇଠି ମେଡିକାଲ ନେଇକି ଗଲି। କଣ ହେଇଛି ଗୋସାଇ? ତମ ହାତଟା କଣ ହେଇଛି? ଟ୍ରିଟମେଣ୍ଟ କରି ନେଇକି ଆଇଲି। ହାଁ? ଆଉ କଣ? ନାକ। ଆଉ କଣ? ଆରେ, କଣ ହେଇଛି? ସିଏ କଣ ହେଇଛି? ଆରେ, ବସ ବସ। ତମେ ବସ ବସ। ବସିଲା, ଆଗେ ବସ। ବସ ବସ। ପାଣି ଗିଲାସ ଆଣିଲ? ପାଣି ଗିଲାସ ଆଣ। ହାଁ? ପାଣି ଗିଲାସ ଆଣ, ଇଏ କର। ଆରେ, ତମେ କହିସାର, ମୁଁ ପାଣି ପଛରେ ଆସିବି, କୁହ। ଠିକ କଥା। ହାଁ? ପାଣି ଟିକେ ନେଇକି ଆସ ମାଲୋ, ଯାଅ। ଏଡ ବଡ ଛେରୁଆ ଲୋକ ଏଇଟା କେଜାଣି। ଶୁଣ। ଜୀବନର ପ୍ରଥମ ଥର ତମ ସାଙ୍ଗରେ ଗଲି, ତମେ ଏଡ ବଡ ଲୋକ, ତମେ ମୋର ଏଡ ବଡ ଇଜ୍ଜତଟାକୁ ଦାଣ୍ଡରେ ପକେଇ ଆଇଲ। ଆଣ ଆଣ ଗୋସାଇ, ଆଣିଲ ପାଣି ଟିକେ ଆଣିଲ, ପିଏ। ନିଅ ନିଅ ନିଅ, ଆଗେ ପିଇ ଦିଅ। ଆଗ ଯାଇଛ, ମାର୍କେଟ ଯାଇଥିଲ। ମୁଣ୍ଡ ଖରାପ ଏତେ ହେଇଗଲାଣି। ନିଅ, ନିଅ, ଅସୁବିଧା। ପାଣି ତମେ ଆଗେ ପିଅ, ତମର ପିଆ ନିହାତି ଦରକାର। ଏଡ ଅଲଜ୍ଜା ବେଲଜ୍ଜା ଲୋକ ହେଲାଣି। ଆରେ, କଣ ହେଇଛି କୁହ। କିଏ ଗୋସାଇ, ତମ ବସ, ମୁଁ କହୁଛି କଣ ଶୁଣ। ବସିବି। ଯାହା ଯାହା ଘଟଣା ହେଇଛି ହେଇଛି, କଣ କରିବା ମତେ କହିଲ? ସେ ଲୋକଟିକୁ ପୋଲିସରେ ଦବା? ରୁହ, ସେ କଣ ମୂଳରୁ ଜାଣିନି, ପୋଲିସରେ ଦବ। ମୁଁ କଥାଟା ହଉଛି, ବର୍ତ୍ତମାନ ସିଏ ମତେ ଦୋଷ ଦଉଛନ୍ତି ଜୋଲଣ ମ୍ୟାଡାମ, ଯେ ତମେ ଗଲାରୁ ମୋର ଏତିକି ସବୁ ଅସୁବିଧା ହେଲା। ମୁଁ ଆଗରୁ ତ ହଜାର ଥର ଯାଇଛି, ମୋର ଦିନେ ହୁଏନି, ତମେ ଗଲାରୁ ତମେ ଅମଙ୍ଗୁଳିଆ। ଫାଷ୍ଟ ଏଇଟା ମତେ କହିଲେ। ତାପରେ କହିଲେ ଅଲକ୍ଷଣା ଲୋକ। ମୁଁ ଅଲକ୍ଷଣା ଲୋକ ଯଦି ମତେ କାହିଁ ନେଇକି ଯାଉଥିଲ? ତମର ତ ସରୁ ଗୋସାଇ ମତେ କହିଲେ, ଗୋସାଇ ସରୁ ଯାଉଛ ମାର୍କେଟ, ମୋ ନେଇ ପରିବା ପତ୍ର ନେଇଯାଉଛ। ମୁଁ ଗଲା ବେଳକୁ ଇଏ କହିଲେ ମୁଁ ଯାଉଛି। ମୁଁ କହିଲି ଚାଲ, ଦିହେଁ କଥାବାର୍ତ୍ତା ହେଇକି ପଳେଇବା, ବାଟ ଜଣା ପଡିବନି, ଆଉ ଗୋଟେ ଲମ୍ବା ବାଟ ଅଟୋରେ ତମର ବସିବା। ତ ଓଭର ସବୁ ଜିନିଷ, ବଡ ବଡ ତମର ସବୁ। ହୟ ଗୋସେଇ, ସେ ଜ୍ୟୋତିଷ କଥା ଶୁଣିଲେ ନା ନାଇଁ କହିଲେ ଆଗେ? ଏଇ ଯୋଉ ଗାନ୍ଧୀ ପାର୍କ ପାଖରେ ଯୋଉ ଜ୍ୟୋତିଷ ତ? ହଁ। ଏଟା ନୀଳ ଠାଟା, ଏଟା ଡହରାଟା, ତା ପାଖକୁ କିଏ କହିଲା ତମକୁ ମୁଁ ଯିବା ପାଇଁ? ହେଇଠି ସେଇ କଥା ବାରମ୍ବାର କହୁଛି, ଇଏ ଲୋକଟି କଣ ମୋ କଥା ଶୁଣିଲେ? ତମେ ଗୋସାଇ କାହିଁ? ଭଙ୍ଗା ହାତରେ ଜାଣୁଛ ଏଠି ତମେ। ହଉ, ସରି ସରି। ଆମେ ଯେତେବେଳେ ଝୁଲଣ ଅପାର ମୋର ଏଣ୍ଟ୍ରି କରନ୍ତେ, ସିଏ ସାଠି ଡାହାଣ ପଟେ ବସିছে। ମୁଁ ତା ପାଖରେ ଯେତେବେଳେ ଯାଇ ପହଞ୍ଚିଗଲି। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା, ସିଲଟ ମୋର, ଭାଗ୍ୟ ଆପଣଙ୍କର। ସାର୍, ମେଷ। ସାର୍। କଣ, ପାଦୁକ ନବ ନା କଣ? ନା ନା, ମୁଁ ହାତ ଦେଖେଇଥାନ୍ତି। ହାତ ଦେଖେଇବ? ହଁ। କଣ ସମସ୍ୟା ରହିଛି ମା? ଆଜି ମୁଁ ପ୍ରଥମ ଥର ମୋ ବୟଫ୍ରେଣ୍ଡ ସହିତ ପାର୍କକୁ ଯାଉଛି। ସେଥିପାଇଁ ଆଜି ମୋର କଣ ଘଟିବ ଟିକେ କୁହନ୍ତୁ। ଆଚ୍ଛା ମା, ତମେ ଯାହା ବି କର, ତମର ଶନି ଯେହେତୁ ଦଶମ କ୍ଷେତ୍ରରେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ମଙ୍ଗଳ ଆଉ ବୁଧ ତାଙ୍କ ମନ ଇଚ୍ଛା ବୁଲୁଛନ୍ତି, ତେଣୁକରି କୁମ୍ଭ ରାଶିରେ ଆଜି ରକ୍ତପାତ ଯୋଗ ରହିଅଛି। ଯାହା ବି କରିବ ସାବଧାନତାର ସହିତ କରିବ। ସ୍କୁଟି ଆରାମସେ ଚଲେଇବ, କିଛି ଅସୁବିଧା ନାହିଁ। 51 ଟଙ୍କା ଦିଅ, ଘରକୁ ଯାଅ। What? ପଇସା? ଆରେ, ମୁଁ ମୋ ବୟଫ୍ରେଣ୍ଡ ସହିତ ଆଜି ଫାର୍ଷ୍ଟ ଡେଟିଂରେ ଆସିଛି, ସିଏ ଖର୍ଚ୍ଚ କରିବ ନା ମୁଁ ଖର୍ଚ୍ଚ କରିବି? ବୟଫ୍ରେଣ୍ଡ ସହିତ ଆଇଛ, ମୋ କତିକି କାହିଁ ଆସିଲ? କଣ ଭାବିଲ ମୁଁ ଏଠି ବଇଛି କଣ? ହଁ, ମୁଁ ଗୋଟେ ଏମିତି ଖୁସିରେ ପଚାରିଦେଲି, କାଳେ କଣ ଶୁଭ ଯୋଗ ଥିବ ବୋଲି ପଚାରିଦେଲି। କଣ ବୁଢା ହନୁ ଭାବୁଛ ନା କଣ ମତେ? ଠିକ ଅଛି, ତମେ ତମ ରାସ୍ତାରେ ଯାଅ। ଝିଅ ବୟସର ହବ, ତମକୁ ମୁଁ କ୍ଷମା କରିଦଉଛି, ମାଗଣାରେ ଛାଡ଼ି ଦଉଛି, ଫ୍ରି କଷ୍ଟମର। ତୁମେ ଆସିପାର। ତୁମ ରକ୍ତପାତ ଯୋଗ କିନ୍ତୁ ରହୁଛି, ସାବଧାନତାର ସହିତ ଯିବ। ଯାଅ। ବାଏ। ବାଏ। ଜ୍ୟୋତିର୍ବିଦ ବିନୋଦନାଥ ଶର୍ମା, ସିଲଟ ମୋର, ଭାଗ୍ୟ ଆପଣଙ୍କର। ଆପଣଙ୍କ ଭବିଷ୍ୟତ ପାଇଁ ସବୁ କଥା ଜାଣିବା ପାଇଁ ଆମ ଆଡ଼େ ଆସନ୍ତୁ। ଗ୍ରହ ଦବୁ, ପଥର ଦବୁ, ମୁଦି ଦବୁ, ଚୂର୍ଣ୍ଣ ଦବୁ। ମେ ସବୁ ସମିଥୁନ ଗୋଟେ ସିଂହ କନ୍ୟା ତେଲ ବିଚାର ମେଷ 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 ମେଷ। ଓମ୍ ହରିಂ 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 ଓମ୍ ଓମ୍ ଓମ୍। ସମସ୍ୟା ରହିଛି, ସମାଧାନ କରିବୁ ଆମେ। ମନ ଭଲ ନାହିଁ, ଦୁର୍ଯୋଗ ରହିଛି, ସବୁ କିଛିର ସମାଧାନ ଜ୍ୟୋତିର୍ବିଦ ବିନୋଦନାଥ ଶର୍ମା। ଏଆଡ଼େ ଆସନ୍ତୁ। ସିଲଟ ମୋର, ଭାଗ୍ୟ ଆପଣଙ୍କର। ଖଡ଼ି କାଟିଦବୁ, ଗାର କାଟିଦବୁ, ଶନି ମଙ୍ଗଳ ରାହୁ ଦଶା ବିଷୟରେ ସବୁ କଥା କହିବୁ। ମୋର 34 ବର୍ଷ ହେଇଗଲାଣି, ଆଉ ଆମେ ଦି ଭାଇ, ଆମର ଆଉ କେହି ନାହାନ୍ତି ବର୍ତ୍ତମାନ। ତ ଇଏ ପରିସ୍ଥିତି ଭିତରେ ବାହାଘର ଫାହାଘର ଆଉ ହଉନାହିଁ। ମତେ ଲାଗୁଛି ଷଣ୍ଢ ଡିକ୍ଲାର ହେଇଗଲି। ତ ମତେ କହିଲ, ବାହାଘର ଫାହାଘର କ'ଣ ଘଟଣା ହବ? ଆଉ ଗୋଟେ ଆମର ଜମି ଜମାର ଗୋଟେ ପ୍ରୋବ୍ଲେମଟେ ଅଛି, ଘର ଭାଗ ନେଇକି। ସେଇଟା କ'ଣ କରାଯାଇପାରିବ? ତମ ରାଶି କ'ଣ? ତୁଳା। ମେ ସବୁ ସମିଥୁନ ସିଂହ କନ୍ୟା ତୁଳା। ତମର ପ୍ରବଳ କିଳା। ବର୍ତ୍ତମାନ ତମକୁ ଯେହେତୁ 34 ବର୍ଷ ହେଲାଣି, ତାହେଲେ ତମର ଶନି ଟିକେ ଉପର ମୁହାଁ ରହୁଛନ୍ତି, ତମ ରବି ଟିକେ ଏଇ ଫାଳିକି ତେଢଉଛନ୍ତି। ଆରେ ତମେ ସେଗୁଡ଼ା ମୁଁ କଣ କଲେ ଏଗୁଡ଼ା ଗୁଞ୍ଚି ଗାଞ୍ଚି ହବ। ସେଗୁଡ଼ା କରୁନ। ଶୁଣ। ଶନି ତମର ଯୋଉଟା ଉପର ମୁହାଁ ତାକୁ ବୁଲେଇବାକୁ ପଡିବ। ଆଉ କଣ ସେଟା କହିଲ ସେପଟଟା? ରବି। ନା ମଙ୍ଗଳ? ରବି, ରବି। ରବି ମାଡି ଆସୁଛନ୍ତି। ମାଡି ଆସୁଛନ୍ତି। ତାଙ୍କ ମଧ୍ୟରେ କେମିତି କଣ ଗୁଞ୍ଚା ଗୁଞ୍ଚି ହବ। କରିବା କଣ ସେଇଟା କଣ? ହବ, ହବ। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ଅଛି, ସବୁ କିଛି ହବ। କରିଦେଲେ ଶୀଘ୍ର, ତମ ମୋର ତମ ବହୁତ ଘର କୋଉଠି? ଘର କୋଉଠି ତମର? ଆମର ଏଇ ପାଖରେ ବା। କୋଉଠି? ଏଇଠି ଆମର ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ ଟିକେ ଭିତରକୁ ପଳେଇବ। ଭିତରକୁ ପଳେଇବ, ସେଇ ଯୋଉ ପୁଷ୍ଟି କଲୋନୀ ଅଛି। ତାପରେ ସାମଲ ଘର କଲୋନୀ। ତାପରେ ଯୋଉ ଶାନ୍ତି ପ୍ଲାଜା। ସେଇଠି ଯୋଉ ଲାଗିଛି ଦେଖିବ, ସେଇ ଜାଗା ଆମର। ତ ମୁଁ କଣ ତ ମ୍ୟୁନିସିପାଲିଟି ଡାଲା ଅଟୋ ଭଳିଆ ଦେଖାଯାଉଛି? ମୁଁ କଣ ସବୁଆଡେ ବୁଲୁଛି ନା କଣ? ଶାନ୍ତି କଲୋନୀ। ତମେ ଜାଣିନ କାଇଁ ପଚାରୁଛ ତାହେଲେ କାଇଁ? ତମେ କହିବ ଆମ ଘରଟା ଏଇଠି, ଏଇ ଏରିଆରେ। ମୁଁ ଆଉ ଗୋଟେ କଥା ମୁଁ କହିବି। ପଚାର। ମୋର ମୋବାଇଲ ହଜି ଯାଇଛି ପରଦିନ। ମୁଁ ଜାଣି ସାରି ଯୁବକ, ତୁମ ମୁହଁକୁ ଦେଖି ସାରି ମୁଁ ତମ ଘର ଆଡ୍ରେସ ଠିକଣା ପଚାରିବାର ମତଲବ ହିଁ ସେଇଆ। କାଲି ଆସିଥିଲି ଏଇ 9 ନମ୍ବର ଦେଇକି, ଏଇ ଯୋଉ ଆସିଥିଲି ଏଇ ଯୋଉ ଛକ ଆଡେ। ବୁଝିଲି, ଯାହା ପଚାରି ଭଳ ବାଡ଼ିକି ଉତ୍ତର ଦବ। ଗୋଟେ ଫୁଲର ନାଁ କୁହ, ଫୁଲର ନାଁ କୁହ। ଟଗର। ଟଗର, ଟଗର, ମହାନଗର, ଭୁବନେଶ୍ୱର ଭିତରେ ଫୋନ ଅଛି ଭୁବନେଶ୍ୱର। ଓ, ପରା କାଲି ଭୁବନେଶ୍ୱର। କାଲି ଆଉ ଗୋଟେ ଜଲ୍ଦି ଜଲ୍ଦି ପଚାରୁଛି, କୁହ, କୁହ, ଗୋଟେ ଗଛର ନାଁ କୁହ। ମୋ ସାଇ ଟଗର। ଟଗର, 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 ଟଗର। 9 ନମ୍ବର, 9। କାଲି ଯାଇଥିଲ 9 ନମ୍ବର ବୁଲିବା ପାଇଁ? ମୁଁ ଏଇ ଯୋଉ ଆସିଲି 9 ନମ୍ବର ହେଇକି ଆସିଲି। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା, କଥା ଭୁଲ ହୁଏ ନାହିଁ। ମତେ ସେଇଆ ଲାଗୁଛି। ମତେ ଲାଗୁଛି ସେଇଠି ମୁଁ ଯୋଉ ରୁହ, ପାନ ଖାଇବା ନେଇକି ରୁହ, ଗଲି, ରୁହ, ହଁ। ପାନ ଖାଇବା ନେଇକି ଯାଇଛି, ସେଇଠି ବୋଧେ ଗଳିଛି ଆଉ। ଗୋଟେ ତାହେଲେ ଗୋଟେ ଶୋଦ, ମତେ ଅଭଦ୍ର ଭାଷାରେ ଶୋଦ, ଶୋଦ। ମା। ଏ, ଏତେ ଲମ୍ବା ନାହିଁ, ଛୋଟେଇ ଶୋଦ, ଛୋଟେଇ ଶୋଦ। ଭାକ୍। ଭାକ୍, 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 ବ୍ଲାକ୍, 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 କଳା କଲର ଫୋନ, କଳା କଲର ଫୋନ। କଳା କଲର ନୁହେଁ, ବ୍ଲାକ୍ ବେରି ମୋର 13,000 ଟଙ୍କାର। କଣ କହିଛି? କିଛି ଭଗବାନ, ହବ ନାହିଁ। ସବୁ ଜାଣିଛ, ଏ? ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା। କଣ ଗୋଟେ କରିଦିଅ ପ୍ଲିଜ। କିଛି ହବ ନାହିଁ। ଆଉ ଗୋଟେ କଥା ପଚାରିବି। ବର୍ତ୍ତମାନ ସ୍ପିଡ କନେକ୍ସନ ଆଇଲା, ସ୍ପିଡ କନେକ୍ସନ ଆଇଲା, ଟାୱାର ବହୁତ ପାଇଛି। ଗୋଟେ ଗଛର ନାଁ ଜଲ୍ଦି କୁହ। ଶାଳ। ଶାଳ। ମୋବାଇଲ ଅଛି? ହଁ। ଆୟ ମେ ସବୁ ସମୀକ୍ଷନ କର ସିଂହ। ଆରେ ନା, ମୁଁ ସେଇଆ ଜାଣିଛି। କୋଉ ମୋବାଇଲ ଅଛି କିଏ କାହିଁ ଦଉଛନ୍ତି। କାଲି ପାଖରୁ ସୁଇଚ୍ ଅଫ୍ ଦେଖଉଥିଲା, ମୁଁ ଟ୍ରାକିଂରେ ପକେଇଥିଲି। ଗୋସେଇ। ପାଇନା। ରୁହ, ମୁଁ ଗୋଟେ ଖାଲି ଭଲ କଥାଟା ଆରେ ରୁହ, ତମକୁ ମୁଁ ଡାକୁଛି ସିଆଡ଼େ, ତମେ ମୁଁ ଗଲି, ତମକୁ ପଛ ପଛ ଆଇଲେ ପୁଣି ଏଇଠି। ଗୋଟେ ଜାଣିବା ଲୋକ ଇଏ। ଆରେ ଇଏ କଣ? ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା, ସିଲଟ ମୋର, ଭାଗ୍ୟ ଆପଣଙ୍କର। କି କଥା କହୁଛନ୍ତି କି ତମେ? ତମ ଝୁଲଣ ମୁଣ୍ଡ ପୁରା ଖରାପ। ଏ କଣ ଆପଣଙ୍କ ଗାର୍ଲଫ୍ରେଣ୍ଡ? ଆପଣଙ୍କ ଗାର୍ଲଫ୍ରେଣ୍ଡ? ନା ଆଜ୍ଞା, ସେ ଆମ ଘର ପାଖରେ ଜଣେ ମ୍ୟାଡାମ ରହନ୍ତି। ହଁ। ସୁନ୍ଦର ମ୍ୟାଡାମ। ଆପଣଙ୍କ ରାଶି କଣ? ଚୋପା। ଚୋପା ରାଶି ତ ନାହିଁ, 13 ନମ୍ବର ରାଶି ବତେଇଲେ। ରୁହ ମ, ସିଏ ବିଶ୍ୱାସ ଚାଲ, କରନ୍ତି ଯିବା, ନାହିଁ, ଚାଲ। ତାଙ୍କ କଥାରେ କାହିଁ କରୁଛ? ମୁଁ ତ ବିଶ୍ୱାସ କରୁଛି। ହଁ, ତ ମୁଁ ଏଇ ଯୋଉ ଦେଖନ୍ତୁ। ଉପର ମୁହାଁ ଶନିକୁ ତଳକୁ କରି କରିହବ, କରିହବ। ଏଇଟା ହଉଛି ଅସଲି ପୋକରାଜ। ଆକୁ ମୁଁ କାଟିଛି, ବାଟିଛି, ଫେଣ୍ଟିଛି। ଆରେ ପୋଖରାଟା ପରା ହୀରାଟା, ପଥରଟା, ଇଏ କଣ? ଏଇଟା ତାର ଡିଜିଟାଲ ଭର୍ସନ। ଆଉ କାଟି ବାଟି ଦଳି ଚକଟି ପେଷ୍ଟ କରି ଏଇଠି ମାରିଛି। ଆକୁ ନବ, ପିନ୍ଧିବ, ଶନି ତଳ ମୁହାଁ ହେଇକି ଥିଲେ ବର୍ତ୍ତମାନ ତମକୁ ସାଙ୍ଗରେ ଧରିକି ବୁଲିବେ, କୌଣସି ଅସୁବିଧା ହବ ନାହିଁ। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ଏଇଟା କଥା ଦଉଛି। ମେ ସବୁ ସମୀକ୍ଷନ ଗୋସେଇ, ଗୋସେଇ। ନିଅ। ଗୋଟେ କାମ କର, ଏଗୁଡାକ ରଖ। ତମେ ଜାଣିନ ଏସବୁ। ତମେ କଣ ଜାଣିଛ କହିଲ? ଝିଅ ଲୋକ, ଲେଡିଜ ଲୋକ, ତମେ ଜାଣିଛ କଣ ଗ୍ରହ ଚଳନ? କହୁଛି, ମୋ କଥା ଟିକେ ମୋ ଶୁଣ। ଜୀବନଟା ବର୍ବାଦ ହେଇ ସାରିଲାଣି, ତମେ ଜାଣିଛ ନା ନାଇଁ? ମେ ସବୁ ସମୀକ୍ଷନ କର୍କଟ। ପୁରା ଡିଟୋ କଥା ଗୁଡା କହୁଛନ୍ତି। ମୋର ବ୍ଲାକ୍ ବେରି ମୋବାଇଲ ଅଛି, ପୁରା କଳା ବୋଲି କହିଲେ ଡାଇରେକ୍ଟ। ମେ ସବୁ ଶନି 9 ନମ୍ବରରେ ମୁଁ କାଲି 9 ନମ୍ବର ହେଇ ଯାଇଛି, ସେ କେମିତି ଜାଣିଲେ? ମେ ସବୁ ସମୀକ୍ଷନ କର୍କଟ। ମୋବାଇଲ ମିଳିବ ନାହିଁ, ଫାଇନାଲ କହିଦେଲେ ନା ମିଳିବନି, ସୋଦିକି କହିଲେ। ଠିକ କଥା। ବାହାର ମୋର ବିଶ୍ୱାସ ଆଜ୍ଞା। ଆସିଲ, ଦେଖାଅ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ତୁମେ ଦେଖାଅ। ଆକୁ ଯୁବକ ପରିଧାନ କରିବ। ଓମ୍। ନିଅ। ବଟ୍ ତମର କେତେ ଟଙ୍କା ହେଲା କହିଲ? ଏଇଟା ମୁଁ କହିଲି, ଯୋଉ କହିଲି ତମକୁ ଏତେ ସମୟ କଥା ହେଲି, ମୁଁ କଥା ହେବାକୁ ମିନିଟ୍ ହିସାବରେ ପଇସା ନିଏ। ଯୋଉ ଏତିକି ମିନିଟ୍ କଥା ହେଲି, ତମର 735 ଟଙ୍କା ମୁଁ କଥା ହେଲି, ଆଉ ମୁଦିଟା ହେଉଛି ତମର 820 ଟଙ୍କା, ମିଶିକିରି ହେଲା 1555, GST ସହିତ 1585। 50 ଟଙ୍କା କାଟିଦେଲି। ନିଜର ପିଲା ଭଳିଆ ଲାଗୁଛ, ଭାରି ବଢ଼ିଆ ପିଲା ଅଛ, ଗୋଟେ 1500 ଟଙ୍କା ଦିଅ ଆଉ। ମତେ କାଲି କହିଲେ ମୋର ବାହାଘର ପାଇଁ କିଛି ଗୋଟେ କଣ ହବ। କରିବ, ହେଁ? ହବ, ବାହାଘର ହବ, ସବୁ କିଛି ସମ୍ଭବ ହବ। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ଅଛି ମାନେ ସବୁ କିଛି ପସିବଲ ହବ। ଆଜି ହେଲା ଗୁରୁବାର। ଗୁରୁବାର ଆକ୍ଚୁଆଲି ବିବାହ ବିଷୟରେ ଟିକେ କହ। ଗୋସେଇ, ଚାଲ। ତମେ ଯିବା। କଣ ଜାଣିଛ କହିଲ? ଲେଡିଜ ଲୋକ, ଗ୍ରହ ଚଳନ ମୋ ଜୀବନଟାକୁ ବର୍ବାଦ କରିସାରିଲାଣି। ହଇରାଣ ହବ ଶେଷରେ। ଏ ମୁଁ ଦେଖିପାରୁଛି। ରୁହ। କହିଥିଲି ତମ ରାଶି ଚକ୍ରରେ ରାହୁ କେତୁ ଡ୍ୟାନ୍ସ କରୁଛନ୍ତି। ଇଏ ହଉଛନ୍ତି ରାହୁ। ଅତି ଅଭଦ୍ର ଲୋକ ମୁଁ ଦେଖୁଛି। ନା ମ, ସେ ତମେ ଏମିତି କହୁଛ ବୋଲି ସେ ରାଗୁଛନ୍ତି। ତମେ କଣ, ମୁଁ ତ ମୋ ପଇସା ଦଉ, ତମେ ପଇସା ଦଉଛି। ହଉ, ଦିଅ, ଦିଅ। ମୁଦି କିନ୍ତୁ କାମ ଦବ ଯେ? ବଢିଆ କାମ ଦବ। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ହଉ, କତିକି ଏବେ ଥରେ ସଇଲା। ଯିଏ ଆସିଛନ୍ତି, ସଇଲା ତ ଏବେ, ସଇଲା। ଜୀବନର ସବୁ ସମୟରେ ସେମାନେ ଆସିଛନ୍ତି। ମୁଁ ୟା ପରେ ଯେତେବେଳେ ଆସିବି ଆଉ କନସଲଟାନ୍ସି ପଇସାଟା ନେବେ ନାହିଁ। ଫୋନ କରିକି ଆସିବେ। ମୋବାଇଲ ନମ୍ବର ଲେଖି ନିଅନ୍ତୁ, 9938। ଯିଏ ଯୋଉଠି ସେ ସେଇଠି ଆସିପାରନ୍ତି ଆପଣ। ହଉ, ଆମେ ଚାଲୁ। ମେ ସବୁ ସମୀକ୍ଷନ ଚାଲ। କର ସିଂହ କନ୍ୟା ତୁଲା ବିଚ ଧନୁ ମକର ତୁମ। ଏ ସରୁ ଗୋସେଇ, ମତେ ଖାଲି କହିଲ 1500 ଟଙ୍କାଟେ କୋଉଠୁ ଆସେ? ଇଏ ଏଡେ ଅଲଜ୍ଜା ଲୋକ, ଏଡେ ବୋକା, ସିଏ ମାଗୁ ମାଗୁ ଇଏ ଏଡେ ବଡ ବଡ ଏଡେ ବଡ 1500 ଟଙ୍କାଟି ଦେଇ ଦେଇ ଆଇଲେ। ହେଇ ଦେଖୁନ, ଏଇଠି ଦେଖ, ଏ ଦେଖୁନ, ଇଆଡ଼େ ଟିକେ ଦେଖ ବା। ହେଲା, ଇଏ ମୁଦି କହିଲା କଣ ନା ଆଉ ହୀରା ଇଏ 700 ଟଙ୍କା ଦିଅ। ଇଏ ଏଡେ ଲୋକ, ଏମିତିଆ ଲୋକ, ଏଡେ ବଡ ବଡ ଲୋକ। ନା, actually ହେଲା। ଇଏ ମୁଦିଟା କାମ ଦିଏ, ମୁଁ ଜାଣିଛି। ତାକୁ ତମେ 1500 ଟଙ୍କା ଦେଇ କିଣିବ। ଆମର ଏଠି ପିଲା ବିକଳ ହଉଛନ୍ତି ଗୋଟେ 150 ଟଙ୍କା ଗୋଟେ ନିପ୍ କି 90 ପାଇଁ, ତାକୁ ଦଉନ। ତମେ 1500 ଟଙ୍କା ଦେଇକି କ'ଣଟା ପିନ୍ଧୁଛ ଦେଖିଲେ? ଏଇଟା ହେଉଛି, ଏଇଟା ପୁରା ପ୍ଲାଷ୍ଟିକଟା। 700 ଟଙ୍କା ଦେଇକି ତମେ ଏଇଟା ପିନ୍ଧିଛ। ଗୋସାଇଁ। ସବୁ ଡିଟୋ କହିଲା ବା। ଆଉ ତମେ ତ- ଯାହା ଯାହା ହେଇଛି ସବୁ କହିଲା ନା ନାଇଁ? ଅପା, ତମେ ତ ଥିଲ, କୁହ ଅପା। ତମେ ଆଉ ମତେ ଏ ପାଠ ପଢାଅନି, ଶୁଣ। ତମେ ତ ସବୁ କହିଦେଇଛ ଗୋସେଇ। ଆଉ ସିଏ କ'ଣ ନୂଆଟା କଥା କହିଲା ଯେ ତାପରେ ମୁଦିଟା ଦେଲା ପୋଖରା ଜଗେଇ ଗୋଟେ ପ୍ଲାଷ୍ଟିକଟା ଦେଇକି। ଏ ଆକୁ ନେଇକି ଯିବ ମାର୍କେଟ, ମୁଣ୍ଡ ପୁରା ଟିଣ ହେଇଯିବ ଏଇଠି, ଏଡେ ବଡ ବଡ ଇଜ୍ଜତ ପଳେଇବ। ସିଏ ଯାହା ହେଲା ହେଲା, ଆମେ ଦି ଜଣ ଚାଲିକି ଯାଉଛୁ, ମୁଁ ଆଗରେ ଯାଉଛି, ଇଏ ଲୋକଟା ମୋ ପଛେ ପଛେ। ଆରେ ବୁଲିକି ପଛ ଆଡକୁ ଦେଖିଲା ବେଳକୁ ଇଏ ଲୋକଟା ନାହିଁ। ଆରେ ଲୋକ କୁଆଡେ ଗଲା? ଏଠି ଦେଖିଲା ବେଳକୁ ଟୋକି ପଛରେ ଧାଇଁଛନ୍ତି। କଣ କହିବ ଏ? ଗୋସେଇ! କୋଉଠି ମାଇଲି ମୁଁ? ଆରେ ମୁଁ କହୁଛି ବା ଏଇଟା ଭାଙ୍ଗିଛି ସେଟା କଣ ଘୁଷେଇ ଘୁଷେଇ କହିକି ଭାରତ ଓ, କଣ? ଘୁଷେଇ ସାରିଲଣି ତମେ। ଆରେ ଶୁଣୁନ, ମୁଁ ଆକ୍ଚୁଆଲି କଣ ମଣିଷ ପଣିଆ ବି ଅଛି ନା ନାଇଁ ଦୁନିଆରେ? ହଁ। ତ ଝୁଲଣ ବାପା ଯାଉଛନ୍ତି ଆଗରେ, ସେ ହଠାତ୍ କି ମୁଁ ଯାଉଛି ତାଙ୍କ ପଛେ ପଛେ, ମୁଁ ଗୋଟେ ଝିଅଟେ ଡାକିଦେଲା, ଏକ୍ସକ୍ୟୁଜ ମି, ଟିକେ ଶୁଣିବେ କି? ଆଉ ମତେ କହିଲେ କି? ଆଜ୍ଞା, ଆପଣଙ୍କୁ କହିଲି। ହଁ? ଆଜ୍ଞା। କଣ ହେଇଛି? ଆସୁନ ଏଇଠି। ମୁଁ ଭାଇ କଣ କହୁଥିଲି କଣ ହେଇଛି କହିଲ ଭଉଣୀ? ଭାଇ, ମୋର ଗୋଟେ ପର୍ସ ଥିଲା। ଗୋଟେ? ହଁ, ଆଉ ଗୋଟେ ବ୍ୟାଗ ଥିଲା, ଆଉ ଗୋଟେ ଫୋନ ଥିଲା, ମୋର ସବୁ ଚୋରି ହେଇଯାଇଛି। ହେ ଭଗବାନ, ଚୋରି କେମିତି ଚୋରି ହେଲା? କୋଉଠି? କିଏ ନେଲା? କାହିଁକି ନେଇଗଲା? କେତେ ଥର ନେଲା? କେତେବେଳେ ନେଲା? ମୁଁ ଟ୍ରେନରେ ଆସୁଥିଲି ନା। ହେ, ଟ୍ରେନରେ ତ ଚୋରି ହୁଏ ମୁଁ ଶୁଣିଛି। ଆଉ ଟିକେ ଆଖି ଲାଗିଗଲା ଯେ। ତମେ ଟ୍ରେନରେ କାହିଁକି ଶୋଉଥିଲ ଝିଅ ପିଲାଟା? ମୁଁ କଣ କରିବି, କେତେବେଳେ ଆଖି ଲାଗିଗଲା ମୁଁ ଆଉ ଏକ୍ସଟ୍ରା ଜାଣିପାରିଲିନି। ପର୍ସ, ଏକ୍ସଟ୍ରା ବ୍ୟାଗ ଏଗୁଡ଼ା ନଥିଲା? ଏକ୍ସଟ୍ରା ମୋବାଇଲ? କିଛି ନାହିଁ। ମୋର ସେ ଫୋନରେ ଯେତିକି ନମ୍ବର ବି ଅଛି କିଛି ମନେ ନାହିଁ। ଝିଅ କେବଳ ପିଲାଟା କେମିତି ଚଳିବ ରେ? ଭୁବନେଶ୍ୱରଟା ଅଚିହ୍ନା ଜାଗାଟା। ତମ ଘର କୋଉଠି ଲ ଝିଅ? ମୋ ଘର ବାଲେଶ୍ୱର। ହେ, ଏତେ ଦୂର ଛୁଆ, ତୁ କେମିତି ଯିବୁ ଭୁବନେଶ୍ୱର? କାହାକୁ ଚିହ୍ନିଛୁ ତୁ? କାହାକୁ ଚିହ୍ନିନି ଭାଇ। କଣ? ମତେ ଆପଣଙ୍କ ଫୋନ ଟା ଟିକେ ଦେବେ କି? ମୁଁ ଟିକେ ମୋ ବୋଉକୁ ଫୋନ କରିକି କହିଦିଏ। ନେ, କହିଦିଅ ମା, କହିଦିଅ ମା, କୋଉଠି? ଲକ୍ ଟା ଫିଟେଇ ଦିଅ। ନେ। 9797696969। ହ୍ୟାଲୋ ବୋଉ, ହଁ ବୋଉ, ମୁଁ ମୋ ଫୋନଟାକୁ ଛାଡ଼ି ଦେଇକି ଚାଲି ଆସିଲି। ନାଇଁ, ଛାଡ଼ିନି, ଚୋରି ହେଇଗଲା। ହଁ, ମୋ ପର୍ସ ବି ଥିଲା, ଆମର ସେ ବ୍ୟାଗଟା ବି ନେଇଯାଇଛି। ଚୋର ବା ସବୁ ନେଇଗଲା। ମୋ ହାତଟା ବି ବୋଉ ବଥା ଗଲାଣି। ଏଇ ବା କଥା ହଉଛି ଫୋନରେ, ତୁ ବୁଝିପାରିବୁନି। ତୁ ଦେଲୁ ଦେଲୁ, ଭାଇକି ଟିକେ ଦେଲୁ ଭାଇ। ହଁ ଭାଇ, ଜାଣିଛୁ ମୋ ଫୋନ ଚୋରି ହେଇଗଲା। ଟିକେ ଟିକେ। କହୁଛି ଆଉ ବୋଉ ସାଙ୍ଗରେ ବି କଥା ହେଲି। ଝିଅ ନ। ଆଜ୍ଞା। ଝିଅ ଲୋ, 2.5 ଘଣ୍ଟା ହେଇଗଲାଣି ଲୋ ମା, ମୁଁ ଠିଆ ହେଇଛି। ମୋ ସାଙ୍ଗରେ ଜଣେ ମ୍ୟାଡାମ ଆସିଥିଲେ, ସେ ଖରାପ ଭାବେ। ଭାଇ ଭାଇ, thank you. ତୁ ରଖ, ମୁଁ ଆଉ କାହା ଫୋନ ମାଗିକି ତତେ ଫୋନ କରିବି, ହେଲା? ହଉ, ମୁଁ ଆଉ ତମର କଣ ବଡ ଅସୁବିଧା ଗୋଟେ ହେଇଛି ବୋଧେ, ନହେଲେ ଏତେ ସମୟ କାହିଁ କଥା ହେଲ? ହଁ ଭାଇ, ମୋର ବା ମୋ ଭଉଣୀର ଗୋଟେ ବାହାଘର ହବାର ଥିଲା ଯେ, ଦେଖୁଛନ୍ତି ତ ମୋ ପର୍ସ ଚୋରି ହେଇଗଲା, ଫୋନ ଚୋରି ହେଇଗଲା, ସବୁ ଚୋରି ହେଇଗଲା। ଭାଇ, ତମ ଫୋନଟା ଟିକେ ଦଉନ, ମୁଁ ମୋ ବାପାକୁ ଟିକେ କହିଦିଏ। ଆପଣ ବୋଉ କହିଲା, ଆଉ ବାପାଙ୍କୁ କଣ କହିବ? ନା, ସେଇ ଯୋଉ କଥା ବୋଉକୁ କହିଲି ସେଇ କଥା ବାପାକୁ କହିଦେଇଥାନ୍ତି। ନା ମ, ନା ଥାଉ। ଶୁଣୁନ, ତମେ ଆଉ କଣ ହେଇଛି ଅସୁବିଧା ତମର? ଅସୁବିଧା ଏଇଆ। ଯେ ମୋ ପର୍ସ, ମୋ ଫୋନ ତ ଚୋରି ହେଇଗଲା। ଭାଇ, ଆପଣ ଯଦି ପଇସା ଟିକେ ଦିଅନ୍ତେ, ମୋର କିଛି ଭଲ କାମ। ହଁ ଲୋ, ଆଉ ତମେ ଏଇନା ବାଲେଶ୍ୱର ଯାଏଁ ଯିବ, ପଇସା ନାହିଁ, ମୋବାଇଲ ଟଙ୍କାଟେ ନାହିଁ, ଖାଇବ ପୁଣି। ମୁଁ ନ ଖାଇଲେ ବି ଚଳେଇ ଦେବି ଯେ, ପାଣି ପିଇଦେବି ଖାଲି। ନା ନା, ଚପ୍। ଗୋଟେ ପିଲାଟା ତମେ, ମୋ ଘରେ ପିଲାଟେ ହେଇଥାନ୍ତ, କଣ ହେଇଥାନ୍ତ, ତମେ ଉପାସ ରହିକି ଯିବ ନା? ମୁଁ ପଇସା ଦଉଛି, ରୁହ। ମୋ ପାଖରେ ତ ଏତେ ପଇସା ହବ ନାହିଁ। ହଁ ଭାଇ। ମୁଁ ଦେଖୁଛି। ଯାହା ଯେତିକି ଅଛି ଦେଇଦିଅ। ଆଉ ମୁଁ ତ ମୋ ବୋଉ ନମ୍ବର ତ ସେଇଥିରେ ଅଛି। ମତେ ପହଞ୍ଚିଲେ ଫୋନ କରିଦବୁ ଲୋ। ହଁ, ଫୋନ କରିଦେବି। ଆଉ ମୁଁ ଆସିବି ଯେତେବେଳେ, ସେତେବେଳେ ମୁଁ ତମକୁ କହିବି ଆଉ। ତମେ ତାହେଲେ ଯାଅ, ଯା ଯା ଲୋ ଝିଅ, ତୁ ହଁ। ଯା। ଭାଇ, ତମ ଋଣ ମୁଁ କେବେ ସୁଝି ପାରିବିନି। ଜାଣିଥିବେ ତ, ଗଜରାଜ ଯେତେବେଳେ ବିପଦରେ ପଡ଼ିଥିଲା, ସ୍ୱୟଂ ଭଗବାନ ଆସିକି ତାକୁ ଯେମିତି ସାହା ହେଇଥିଲେ, ଆପଣ ସେମିତି ମତେ ନା ସାହା ଲୋ ଝିଅ, ତୁ ଉଠ। ନା ଲୋ, ନା ଲୋ, ବଡ଼ ପଣ ନା ଲୋ। ମୁଁ କାହିଁ କରିବି? ମୁଁ କଣ ତତେ ସାହାଯ୍ୟ କରିଦେଇଛି? ମୁଁ ଅବଶ୍ୟ କୋଟିପତି ନୁହେଁ। ଆଜି ଆମ ହଷ୍ଟେଲ ପିଲାଙ୍କର ପରିବା ଥିଲା, ମୁଁ ଆଣିବା ଲାଗି ଆସିଥିଲି, ସେଇ ପଇସାରେ ବର୍ତ୍ତମାନ ତତେ ଦେଇଦେଲି। କିନ୍ତୁ ଯା, ଟୋକା ଗୁଡ଼ା ପଛେ ଉପାସରେ ରହିଯିବେ, କିନ୍ତୁ ତୁ ପାରିବୁ କଣ? ଝିଅ ପିଲାଟା ଲୋ, ଯା। ହଉ ଭାଇ। ହଁ। ଆସୁଛି। ହେ, ଆଉ ଗୋଟେ କଥା ଶୁଣିବ? ଆରେ, ଏଟେ ନିର୍ଲଜ୍ଜ ଏଗୁଡ଼ା, ଏତେ ନିର୍ଲଜ୍ଜ ଲୋକଟା ଇଏ। ଏଇଠି ମୁଁ ଗଲି ଦୋକାନକୁ। କିଏ ଲୁଗା ଦୋକାନକୁ ପଳେଇ ଗଲି। ହେଇ ଏଡେ ବଡ ବଡ ଦୋକାନ, ଆଉ ମୁଁ ଦେଖି ତ ତାଜକା ଆଉ। ମୁଁ କହିଲି, ନାଇଁ, ଏଇଠୁ ଟିକେ ନାଇଟି ଖଣ୍ଡେ ନେଇଯିବି। ହେ, ଯାଇକି ନାଇଟି, ପୁରା ବଢିଆ ନାଇଟି ମୁଁ ବାସି ଦେଇଛି। ମୁଁ କହିଲି, ବୋଧେ ଇଏ ଲୋକଟି ଆସିଲେ ମୁଁ ନାଇଟି ଖଣ୍ଡେ କିଣିବି। ଆଉ ଆରେ, ଇଏ ଲୋକକୁ ଖୋଜିଲା ବେଳକୁ ଇଏ ଲୋକ ନାହିଁ, ପଇସା ନାହିଁ। ହଁ। କଣ କରିବି? ମୋ ଇଜ୍ଜତ ଟିକେ ହାନି। କଥାଟା ବୁଝ, କଥାଟା କହୁଛି। କଥାଟା ବୁଝ। ଆରେ ଶୁଣ, ମୁଁ କହୁଛି, ଝିଅଟି ଯେତେବେଳେ ମତେ ଡାକିକି ପଚାରିଲା, ମୁଁ ଦେଖିଲି ମଣିଷଟା ଅସୁବିଧା ଭିତରେ ପଡିଛି। ତମେ କାହିଁ ଏତେ ଅସୁବିଧା ସୁବିଧା ବୁଝୁଛ? ଆରେ, ଆଜି ମୋ ପାଖରେ ଅଛି, ତା ପାଖରେ ନାହିଁ। କାଲି ମୋ ପାଖରେ ନଥିବ, ତା ପାଖରେ ଥିବ, ସେତେବେଳେ? ଏତେ ଦୟାଟା ଭଲ ନୁହେଁ ମଗନ ଗୋସେଇ। ଆମର ଏଠି ଖାଇବାକୁ ନାହିଁ, ଆଳୁ 2ଟା, ଭେଣ୍ଡିଟେ, ଏସବୁ ପଡ଼ିଛି, ଲୁଣ ବି ସୁଦ୍ଧା ନାହିଁ। ତମେ ମାର୍କେଟ ଯାଇଛ, କଣ ଆଣିବ? ମୁଁ ଏଠି ବସିଛି, ରୋଷେଇ କରିବି, ପିଲା ଆମର ଖାଇବେ। କଥାଟା ସେ କଥା ନୁହେଁ। କଥାଟା ହଉଛି ଏ! ଝିଅ ପୁଅ ପିଲାଟା ଯଦି ଟୋକାଟେ ହେଇଥାନ୍ତା, ମୁଁ ଜାଣିଲି ଯେ ସିଏ ଗୋଟେ କରିଦବ କଣ। ଆମର ଟୋକା ଗୁଡ଼ା ଅଛନ୍ତି, ଉପାସ ରହିଗଲେ 2 ଦିନ ଚଳିଯିବ। ଇଏ ସାଲା କୋଉଠି ମାଗି ଯାଇ ଖାଇଦେବେ। ଝିଅ ପିଲାଟା ନା। ତମେ ଗୋସେଇ, ଆମେ ଖାଇବ କଣ କହିଲ? ମନା କରୁଛି, ଭଙ୍ଗା ହାତଟା ଧର ନାହିଁ। 22 ଥର ଧରିଲେଣି ତମେ ସେ ହାତଟି। କୋଉଠି ମୁଁ ମାଇଲି? ତମେ ଝୁଲଣ ବାବା, ଭ୍ୟାନିଟିରେ ତମର କେତେ ପଇସା ଥିଲା? 5000 ଥିଲା। ମୁଁ ଯାଇକି ନାଇଟି କିଣିବି ବୋଲି ଆଉ କଣ ପଇସା ଅଛି? ଆରେ, ସିଏ କଣ ହେଇଛି, ମୁଁ ସେ ଦୋକାନରୁ ବାହାରି ଆଜି ଆମେ ଆଉ ଗୋଟେ ଦୋକାନକୁ ଭାବୁଥିଲେ ଯିବା ଲାଗି, ସେ ଦୋକାନଟା ସହିତ ମତେ ପାଟିତୁଣ୍ଡ ହେଇଗଲା। ମ୍ୟାଡ଼ାମ, ଏଇ ଦେଖନ୍ତୁ, ଏଇ ଶାଢ଼ୀର ଆଞ୍ଚଳଟା ଦେଖନ୍ତୁ କେମିତି ଲାଗୁଛି। ମତେ ଯଦି ଏମିତି ଲାଗୁଛି, ତାଙ୍କୁ ପିନ୍ଧିଲେ କେମିତି ଦେଖାହବ ଥରେ ଦେଖନ୍ତୁ ଖାଲି। ହେଲା, ଏପଟେ ଚାହିଁଲେ ଆପଣ ବୁଲେଇକି ଏମିତି ଓଢ଼ଣାଟା ବି ବଢିଆ ଦେଇପାରିବେ। ଲାଗୁଛି ମତେ ଏଇ ଶାଢ଼ୀଟା, କିନ୍ତୁ ଭଲ ଲାଗିଲାଣି। ଓଢ଼ଣାଟା ଦେଇପାରିବେ, କିଛି ଅସୁବିଧା ନାହିଁ। ନା, ଏଇଟା ଠିକ ମତେ ଭଲ ଭଲ ଲାଗୁଛି। ଲାଗୁଛି। ଆଚ୍ଛା, ଆଉ ଦେଖିବେ? ସବୁ କିଛି ଟେନସନ ନାହିଁ, ଯେତେ ଦେଖିବେ ଆମେ ଦେଖେଇବୁ, କିଛି ଅସୁବିଧା ନାହିଁ ସାର୍, ଆପଣଙ୍କ ପାଇଁ ଆମେ ଅଛୁ। ରେବତୀ, ଦେଖେଇଲା। ଏଇଟା ଦେଖନ୍ତୁ। ବାସ୍ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖ, ହେଇ ଦେଖ, ପୁରା ମଜବୁତ ଅଛି, ବଢିଆ ଅଛି, ବଢିଆ ଅଛି। କଣ ଏଇଟା ପସନ୍ଦ? ତମେ ପୁରା ଏଇଟା ନଉନ, ଦାଉ ଦାଉ ହଳଦୀ ଗୁଣ୍ଡ ଭଳିଆ ଦେଖାଯିବ। ଏଇଟା ଗୋଟେ ପତଳା ଲାଗୁଛି, ଆକୁ ଗୋଟେ ପିନ୍ଧିବି ମୁଁ ନା କଣ? କଣ ମ, ଆମେ ଗୋଟେ 2.5 ଘଣ୍ଟା ହେଲାଣି ଶାଢୀ ଦେଖଉଛୁ ଆପଣ। ତମେ ତଥାପି ଏଇ ଭିତରୁ କୋଉଟା ଗୋଟେ ମନକୁ ଗଲା, ମତେ କିଛି କହୁନ। ମନକୁ ଯାଉନି। ମତେ ଇଏ ତ କାହିଁ ପିନ୍ଧିଲାକୁ କିଛି ଶାଢୀ ଇଏ ତ ଭଲ ଲାଗୁନି। ଇଏ ତ ମୁଁ ଆସିକି ଦେଖିଲି, ଇଏ 2 3ଟା ଶାଢୀ ପିନ୍ଧି ସାରିଲେଣି, ତା ହାତ ଦରଜ ହେଇଛି। ଗୋଟେ 500 ଶାଢୀ ଦେଖେଇକି ତମର ଯଦି କୋଉଟା ଗୋଟେ ନବାର ଅଛି, ଗୋଟେ ଚାଲ ଆଖି ବୁଝିକି ହଁ ଏଇଟା କୁହ ଫାଇନାଲ। ଇଏ ହଁ, ଏଇ ନୀଳୁଟା ଦେଖିକି ବାହାର କଲା। ଠିକ ଅଛି, ଠିକ ଅଛି, ବଢିଆ ବଢିଆ। ମୁଁ କାଟି ଦଉଛି, ସାଙ୍ଗେ ସାଙ୍ଗେ ଖୋଲି ଦଉଛି, କିଛି ଅସୁବିଧା ନାହିଁ। ସୁନ୍ଦର ବ୍ୟବହାର। ଦେଖିଲେ? ତମେ ଝିଅ ଖାଇଲନି ନା? ଦେଖିଲେ? ଡ୍ୟୁଟି ସରିଲେ ଖାଇନେବି। ହଁ, ଇଏ ଦେଖ ଗୋସେଇ, ଏଇଟା ଭଲ ଲାଗୁଛି ବୋଧେ। ତମେ ଦେଖୁନ, ମୁଁ ପିନ୍ଧିବି ନା କଣ? ମ୍ୟାମ୍, ଏଇଟା ଆପଣଙ୍କୁ ବହୁତ ଭଲ ପଚାରୁଛି ଲାଗିବ। କଣ? ତମ ଘର କୋଉଠି? ଆଜ୍ଞା, ମୁଁ ଏଇଠି ଭୁବନେଶ୍ୱରରେ। ଭଲ ଲାଗୁଛି, ଭଲ ଲାଗୁଛି। ସୁନ୍ଦର ଝିଅ ହେ। ମୋ ସାନ ଏଇଟା pack କର, ଏଇଟା ମୋ pack। ସାନ ଭାଇ ଫାନ ଭାଇ ଥିଲେ ମୁଁ ବୋଉ କରିନେଇଥାନ୍ତି। ହଁ, ତମେ ଗୋଟେ ତମେ କଣ ଅତି ଖାଇଥିଲ ଭଦ୍ର କେବେ? ରେବତୀ। ଆଜ୍ଞା। ଟିକେ ଏଇଟା ପ୍ୟାକ୍ କରିଦବ ତି। ହଁ। ଓକେ। କେତେ ରେଟ୍ କଣ କହୁନ? ରେଟ୍ କଣ, ମ୍ୟାଡ଼ାମ ତ ଆସିକି ଆଜ୍ଞା 2.5 ଘଣ୍ଟା ହେଲାଣି ଦେଖୁଛନ୍ତି, ଆଉ ଆପଣ ତ ଅଧଘଣ୍ଟା ହେଲାଣି ଦେଖିଲେଣି, ଆଉ ରେଟ୍ କଣ କହିବି? ଇଏ ତ ଆମର ଫିକ୍ସ ରେଟ୍। ଏଇ ଶାଢ଼ୀଟି 3500 ଟଙ୍କା ପଡ଼ୁଛି। ଯଦି କହିବେ ପ୍ୟାକ୍ କରିଦେବି। କେତେ? 3500। ଇଏ ଭାଇ, 500 ଟଙ୍କା ଗୋଟେ କାଟ। ତ ତମ ମୁଣ୍ଡ ଖରାପ ନା କଣ? 500 ଟଙ୍କା? ତମେ କଣ ଜାଣିଛ ମାର୍କେଟିଂ ବାବଦକୁ? ଶାଢ଼ୀଟା ଦେଖିଲ? କଣ ଶାଢ଼ୀଟା କଣ? ଶାଢ଼ୀଟା ସିଏ ଖାଲି ଗୋଟେ ପସନ୍ଦ କଲେ ବୋଲି, ନହେଲେ ଶାଢ଼ୀ ପାର୍ଥୁ ନ କରନ୍ତୁ, ଯାହା ସାର୍ ଗୋଟେ ଫାଇନାଲ କରିବେ। କୁହନ୍ତୁ, କୁହନ୍ତୁ, ଆପଣ ଗୋଟେ କୁହନ୍ତୁ, ଗୋଟେ କାଟିକି 100 150 ଦେବେ, ଆଉ କଣ। ହଉ ହେଲା, ଆଉ କଣ। ଠିକ ଅଛି। ମାନେ ଚିନ୍ତା କର, ଶାଢ଼ୀ ଏଇ ଶାଢ଼ୀ ଏଇ ସାର୍, ଖରାପ 120। ନା ନା, ମୁଁ କହୁଛି, ତମେ କଣଟେ ଦଉଛି, ହାତୀ ଗୁଡ଼ା ଦଉଛି। 120 ଫାଇନାଲ, 120 ଦିଅ। ସରି ସାର୍, ଦେଇ ହବନି। ସାର୍। କଣ ହେଲା? ଆପଣଙ୍କ ଗାଁରେ କିଏ ଶାଢ଼ୀ କିଣିଥିଲେ ନା ଆପଣ ପ୍ରଥମ ଥର କିଣିବାକୁ ଆସିଛନ୍ତି? ମାନେ? ଆପଣଙ୍କ ପରିବାରରେ ଆପଣ ବାପା, ଅଜା, ଦିଆଦିରେ କିଏ ଶାଢ଼ୀ କିଣିଥିଲା ନା ଆପଣ 3500 ଟଙ୍କା ଶାଢ଼ୀକୁ 120 ଟଙ୍କା କହିଲେ? କଣ ମୁଁ ବୁଝି ପାରୁନି। ତମେ ଝୁଲଣ ମ୍ୟାଡ଼ାମ ଏଇ ଠିଆ ହେଇଛ, ଗୋଟେ ଶାଢ଼ୀ କିଣିବ, ଶାଢ଼ୀ ଗୋଟେ ଇଏ ଶାଢ଼ୀ ହେଲା, ମୋ ଶାଢ଼ୀ ମୋ ଦୋକାନରେ ଦେଖାଉଛ ତମେ, ମୋ ବାପ 14 ପୁରୁଷ ଉଠେଇବ। ଆରେ ଆମେ ଗୋଟେ ରେଟ୍ କହିବୁ, ତମକୁ ପସନ୍ଦ ଆସିଲେ କହିବ ଦବ କି ଭାଇ, ତମେ ଦବ କି ଦବନି କହିବ ତମେ। ବେଶୀ କଥାବାର୍ତ୍ତା କରୁଛୁ କିଛି ନ କହିଲାରୁ। କ'ଣ ଏଠିକି ଆସିକି 10 ହଳ ଶାଢ଼ୀ ଘାଣ୍ଟିକି ଏଠି ଆମକୁ ହାଲିଆ କରେଇକି ଶାଢ଼ୀ 120 ଟଙ୍କା। ଆରେ ମୁଁ ଭାବୁଥିଲି ସେ ଝିଅ ପିଲାଟା ଭାରି ଭଦ୍ର, ତମେ ଏବେ କାଣ୍ଡେଇ ମୁଁ ଜାଣିନି। ରେବତୀ, ଟିକେ ଶୋଧ। ଆପଣ ଶୁଣନ୍ତୁ, ମୁଁ ରିଆକ୍ସନ ଦଉଛି। କଣ ଭାବୁଛ ତମେ? ଶାଢ଼ୀ ମତେ ପିନ୍ଧେଇ ସାରିଲଣି, କଣ ଭାବୁଛ ତମେ? କହିଲ କଣ ନା 120 ଟଙ୍କା ଏ ଶାଢ଼ୀ? ତମ 14 ଦିଆଦିରେ କିଏ ଶାଢ଼ୀ କିଣିଥିଲା? କଣ ଭାବୁଛ ତମେ? ଟିକେ ଆକ୍ସନ କର, ମୁଁ ସୋଧୁଛି। ତମ 14 ଦିଆଦିରେ କିଏ ଶାଢ଼ୀ କିଣିଥିଲା ଭାଇ ମୋ ଦୋକାନ ଭିତରେ? ରହଲୋ ତୁ, ତୁ ରହଲୋ, ତୁ ରହ, ତୁ ରହ। ତୁ 2.5 ଘଣ୍ଟା ହେଲାଣି ଶାଢ଼ୀ କାଟୁ, ତୋ ସ୍ୱାମୀ ଆସି କହିବ 120 ଟଙ୍କା କହିବ ଶାଢ଼ୀ କି। ତମେ 120, ତମ ଦିଆଦିରେ କେବେ ଶାଢ଼ୀ କିଣିଥିଲ? ମାରିବୁରା ଜଗାଣି ଖିଆ ରାଣ୍ଡ ହବୁ, ତୋ ଉପରେ ଟକ ଚଢିଯିବ। କୋଉ ବାଡି ଖିଆକୁ ପଠେଇଲା ଲୋ ହେ ଭଗବାନ? ଘଣ୍ଟା ହେଲା ରାଉ ରାଉ ହଉଛି। ମୁଁ ଶାଢୀ ଫାଡି କିଛି ନେବିନି, ନାଇଟ୍ ଖଣ୍ଡେ ନେଇକି ଯିବି। ଏ ବସିଛ ନା? ହେ ଯାବେ, ଔକାତ ନାଇଟ୍ ନବ ଚାଲି ବସିବ ନାଇଟ୍ ପାଇଁ, ଲାଇଟ୍ ବନ୍ଦ କରି ପିଟିବି। ଚିହ୍ନି ନା ମତେ ମୁଁ କୋଉ ଟଙ୍କା? ଶୁଣ, ମୋ ଦୋକାନକୁ ଆସି 2.5 ଘଣ୍ଟା ହେଲାଣି, ମୁଁ ଶାଢୀ ପିନ୍ଧି ସାରିଲିଣି। ଚାଲ ଚାଲ ଝାଡୁ କାଇଁ? ହେ ଭଗବାନ! ସେଇ ଦୋକାନରୁ ଯୋଉ ବାହାରିକି ଆଉ ଗୋଟେ ଦୋକାନକୁ ଗଲା ବେଳକୁ ଗଲା, ଇଏ ଶଳା ଛିରକିନିଆ ଟୋକା ଗୋଟେ ଥିଲା, ଝୁଲଣ ପାର ଧଇଲା ହାତଟାକୁ ନା କୋଉଟା? ପେଣ୍ଟିଟାକୁ। ବେଲିଟାକୁ। ମ୍ୟାଡ଼ାମ, ଏକ୍ସକ୍ୟୁଜ ମି, ନମସ୍କାର। କଣ ହେଲା? ଆପଣ ଘଣ୍ଟା ପିନ୍ଧୁଛନ୍ତି? ହଁ, ପିନ୍ଧିଛି। ଟାଇମ୍ କେତେଟା ହେଲା? Time 12:10। Thank you madam. ଭଗବାନ, ଗୋସାଇ। କୋଉଠି ମୁଁ ମାରି ଦଉଛି ହାତ। ରୁହ ଟିକେ, ଏଇଠି ଭଙ୍ଗା ହାତଟା। ଶୁଣ ତ, ମୁଁ ସେ ଟୋକାକୁ ଛାଡ଼ିବା ଟୋକା ନୁହେଁ। ମୁଁ ଧାଇଁକି ଗଲା ବେଳକୁ ସେ ଶଳା ମୋ ହାତକୁ ଏମିତି ଧରିଦେଲା, ମୋଡ଼ି ଦେଲା, ମୋ ହାତଟା ଭାଙ୍ଗି ଦେଇକି ଗାଡ଼ିରେ ବସିକି ପଳେଇଲା। ମୁଁ ଯାଇପାରିଲିନି। ତାପରେ ସେ ଗୋଡ଼ଟା ବୁଲେଇଲା, ମୋ ନାକଟାକୁ ଏମିତି ମାରିକି ଗଲା ଅଜୟ ଦେବଗାନ ଭଳିଆ, ମାନେ ଉପର ପିସଟା ବୁଡ଼ିଗଲା ଟୋଟାଲି। ମୁଁ ଘଷିରିକି ପଡ଼ିଲି, ସେ ପଳେଇଲା। ତେଣୁ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ କଣ କରିବା ଆମେ କୁହ? ଆମେ ଗୋଟେ କାମ କରିବା, ଏହିପରି ବ୍ୟକ୍ତିମାନଙ୍କ ଠାରୁ ଆମେ ଟିକେ ସତର୍କ ରହିବା। ମୋ ବାବାମାନେ, ମୋ ମା' ମାନେ ଏବଂ ତାଙ୍କ ପୁଅ ଝିଅମାନେ ଏବଂ ତାଙ୍କ ପୁଅ ଝିଅମାନେ, ଏ ସରୁ ଗୋସେଇର ଗୋଟେ କଥା ମନେ ରଖନ୍ତୁ। ବାହାରକୁ ଯଦି ଯାଉଛନ୍ତି ଆପଣମାନେ, ତେବେ ଅଜଣା ବ୍ୟକ୍ତି ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ଏବଂ ଯେଉଁ ଜ୍ୟୋତିଷମାନେ ଆସିକି ହାତ ଦେଖାନ୍ତି ଏବଂ ଆପଣଙ୍କ ହାତ ଦେଖି ଆପଣଙ୍କ ଗ୍ରହ ଖରାପ ହେଇଛି ମୁଦି ଦିଅନ୍ତି, ତାକୁ ଆପଣ ଗ୍ରହଣ କରନ୍ତୁ ନାହିଁ କି ତାକୁ କୌଣସି ଗୋଟିଏ ଟଙ୍କାଟିଏ ମଧ୍ୟ ଦିଅନ୍ତୁ ନାହିଁ। ଆପଣ ଯଦି ମାର୍କେଟ ଆପଣଙ୍କ ସ୍ତ୍ରୀ ସହିତ, ଶାଳୀ ସହିତ, ଗାର୍ଲଫ୍ରେଣ୍ଡ ସହିତ ଏବଂ ପଡ଼ିଶା ଘର ଭାଉଜ ସହିତ ଯାଉଛନ୍ତି, ତାଙ୍କୁ କୁହନ୍ତୁ ଆପଣ ମାର୍କେଟକୁ ବେଶୀ ଗହଣା ପତ୍ର ପିନ୍ଧିକି ଯିବେ ନାହିଁ, କାରଣ ମାର୍କେଟରେ କେହି ପୁରସ୍କାର ଦେବେନି। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଆମ ସରକାରଙ୍କ ଦ୍ୱାରା ଜନହିତରେ ଜାରି, ସର୍ତ୍ତାବଳୀ ଲାଗୁ।